ପିଲାମାନେ ଆଜିର ଗପଟୁଙ୍ଗିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗପଟୁଙ୍ଗିରେ ଭାରତର ଗୋଟିଏ ମହାନ ଧର୍ମଗ୍ରନ୍ଥ ରାମାୟଣ କାବ୍ୟର ଗଳ୍ପ ମାତା ପିତା ଭକ୍ତ ଶ୍ରବଣ କୁମାର କଥା। ତ୍ରେତୟା ଯୁଗର କଥା। ଅଯୋଧ୍ୟା ରାଜ୍ୟରେ ମହାରାଜ ଦଶରଥ ରାଜ୍ୟ ଶାସନ ଓ ପ୍ରଜା ପାଳନ କରୁଥିଲେ। ଶ୍ରବଣ କୁମାର ନାମକ ଜଣେ ପିଲା ସେ ରାଜ୍ୟରେ ଥିଲେ। ତାଙ୍କର ମାତା ପିତା ଜନ୍ମରୁ ଅନ୍ଧ ଥିଲେ। ଅନ୍ଧ ମାତା ପିତା ପୁଅଟିକୁ ଭଲ ଭାବରେ ଲାଳନ ପାଳନ କରି ବଡ଼ କରିଥିଲେ। ବଡ଼ ହେଲା ପରେ ପୁତ୍ର ଶ୍ରବଣ କୁମାର ଗାଁ ଗାଁ ବୁଲି ଭିକ୍ଷା ଆଣି ପିତାମାତାଙ୍କୁ ଖାଦ୍ୟ ଯୋଗାଉଥିଲା। ଜଙ୍ଗଲରୁ କାଠ ଆଣି ଜାଳେଣୀ କରୁଥିଲା। ମାତା ପିତାଙ୍କ ପୂଜାର୍ଚ୍ଚନା ପାଇଁ ଫୁଲ ଯୋଗାଇ ଦେଉଥିଲା। ଶ୍ରବଣ କୁମାର ବଡ଼ ହେବା ସଙ୍ଗେ ସଙ୍ଗେ ପିତାମାତାଙ୍କ ସେବା କାର୍ଯ୍ୟ ବଢ଼ି ଯାଇଥାଏ। ଦିନେ ଶ୍ରବଣ କୁମାରଙ୍କୁ ତାଙ୍କ ବାପା ଡାକି କହିଲେ, ପୁଅ, ତୁମ ମା ଆଉ ମୋର ଇଚ୍ଛା ତୀର୍ଥ ଭ୍ରମଣ କରିବାକୁ। ଶ୍ରବଣ କୁମାର କହିଲେ, ହଉ ବାପା, ମୁଁ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବି। ସେ ସମୟର କଥା। ତୀର୍ଥଯାତ୍ରା ପାଇଁ ବର୍ତ୍ତମାନ ଯେମିତି ଆମର ସବୁ ଗାଡ଼ି ମଟର କାର ସେସବୁର ବ୍ୟବସ୍ଥା କିଛି ନଥିଲା। ଶ୍ରବଣ କୁମାର କାଠରେ ଭାରଟିଏ ତିଆରି କଲେ। ତାହା ହେଉଛି ବାହୁଙ୍ଗି, 2ଟି ଶିକା ଓ 2ଟି ବାଉଁଶ ଝୁଡ଼ି। ମାତା ପିତାଙ୍କୁ 2 ଝୁଡ଼ିରେ ବସେଇ ଭାରଟିକୁ କାନ୍ଧରେ ଧରି ଅନେକ ତୀର୍ଥ ଭ୍ରମଣ କରିଲେ। ପରିଶେଷରେ ସରଜୁ ନଦୀ କୂଳରେ ବିଶ୍ରାମ ନେଉଥାନ୍ତି। ରାଜା ଦଶରଥ ତୀର୍ଥଯାତ୍ରୀମାନଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳ ଇତ୍ୟାଦି ବ୍ୟବସ୍ଥା କରିଥାନ୍ତି। ଶ୍ରବଣ କୁମାରଙ୍କ ପିତାମାତାଙ୍କୁ ଶୋଷ ହେବାରୁ ଶ୍ରବଣ କୁମାର ପାଣି ପାଇଁ ନିକଟରେ ବହିଯାଉଥିବା ଝରଣା ନିକଟକୁ କମଣ୍ଡଳୁ ଧରି ବାହାରିଗଲେ। ଏହି ସମୟରେ ରାଜା ଦଶରଥ ଶିକାର ପାଇଁ ସେହି ଜଙ୍ଗଲରେ ବୁଲୁଥାନ୍ତି। ଶ୍ରବଣ କୁମାର ଝରଣା ଜଳକୁ କମଣ୍ଡଳୁରେ ଭରିବା ସମୟରେ ପାଣିରେ ଯେଉଁ ଶବ୍ଦ ହେଲା ତାହା ଦଶରଥଙ୍କ କାନରେ ବାଜିଲା। ଦଶରଥ ଝରଣାର ଶବ୍ଦକୁ ମୃଗ ପାଣି ପିଉଥିବା ଭାବି ଶବ୍ଦ ଆସୁଥିବା ଦିଗକୁ ଲକ୍ଷ୍ୟ କରି ତାଙ୍କର ଶବ୍ଦଭେଦୀ ତୀର ମାରିଲେ। ତୀର ଯାଇ ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ଏହାପରେ ଶ୍ରବଣ କୁମାର ଜୋରରେ ଚିତ୍କାର କରିବାକୁ ଲାଗିଲେ। ରାଜା ଦଶରଥ ଚିତ୍କାର ଆସୁଥିବା ସ୍ଥାନକୁ ଦୌଡ଼ି ଯାଇ ଦେଖନ୍ତି ତ ତୀର ଯାଇ ଶ୍ରବଣ କୁମାରଙ୍କ ଛାତିକୁ ବିଦ୍ଧ କରିଛି। ସେ ସଙ୍ଗେ ସଙ୍ଗେ ଶ୍ରବଣ କୁମାରଙ୍କୁ କୋଳକୁ ଟେକି ନେଇ ତାଙ୍କର ପରିଚୟ ପଚାରିଲେ ଏବଂ ତାଙ୍କର ଭୁଲ ସ୍ୱୀକାର କଲେ। ତାପରେ ଶ୍ରବଣ କୁମାର ତାଙ୍କର ସୁଶୀଲା ମାତା ପିତାଙ୍କୁ ଜଳ ଦେବାକୁ କହି ପ୍ରାଣତ୍ୟାଗ କଲେ। ରାଜା ଦଶରଥ ଜଳ ଧରି ବୃଦ୍ଧ ଓ ବୃଦ୍ଧାଙ୍କ ନିକଟକୁ ଗଲେ। ପାଦର ଶବ୍ଦ ଶୁଣି ମାତା ପିତା ଜାଣିଲେ ଯେ ଏ ଶବ୍ଦ ତାଙ୍କ ପୁଅର ନୁହେଁ। ତେଣୁ ରାଜାଙ୍କୁ କିଏ ତୁମେ ବୋଲି ପଚାରିଲେ।
ତାପରେ ରାଜା କହିଲେ, ମୁଁ ଅଯୋଧ୍ୟାର ରାଜା ଦଶରଥ ଶିକାର ପାଇଁ ବଣକୁ ଆସିଥିଲି। ତାପରେ ବୁଢ଼ାବୁଢ଼ୀ ତାଙ୍କ ପୁଅ ଶ୍ରବଣ କୁମାର କଥା ପଚାରିବାରୁ ରାଜା କାନ୍ଦି କାନ୍ଦି ନିଜର ଭୁଲ ପାଇଁ ଶ୍ରବଣ କୁମାର ତୀରବିଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ବୋଲି କହିଲେ। ପିତାମାତା ଦଶରଥଙ୍କୁ ଦଣ୍ଡ ସ୍ୱରୂପ ଅଭିଶାପ ଦେଲେ, ଆମେ ଯେପରି ବୁଢ଼ା ବୟସରେ ପୁତ୍ର ବିନା ଅସହାୟ, ତୁମେ ମଧ୍ୟ ଆମ ପରି ପୁତ୍ର ବିନା ମୃତ୍ୟୁବରଣ କରିବ। ଅଭିଶାପ ଦେଇ ସେହି ସ୍ଥାନରେ ବୃଦ୍ଧ ଓ ବୃଦ୍ଧା ପ୍ରାଣତ୍ୟାଗ କଲେ। ରାଜା ସେମାନଙ୍କର ଶବ ସତ୍କାର କରି ରାଜ୍ୟକୁ ଫେରି ଆସିଲେ। ରାଜା ଦଶରଥ ଅପୁତ୍ରିକ ଥିଲେ। ବୃଦ୍ଧ ବୃଦ୍ଧାଙ୍କ ଅଭିଶାପ ତାଙ୍କ ପାଇଁ ବରଦାନ ସଦୃଶ୍ୟ ଥିଲା। ପରେ ଦଶରଥଙ୍କର ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ନାମରେ 4 ପୁତ୍ର ଜନ୍ମ ହୋଇଥିଲେ। ରାମାୟଣରେ ରାମ ବନବାସ ସମୟରେ ଜ୍ୟେଷ୍ଠ ପୁତ୍ର ରାମକୁ ଝୁରି ଝୁରି ଦଶରଥ ପ୍ରାଣତ୍ୟାଗ କରିଥିଲେ। ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ ଏବଂ ଆମ ପାଇଁ ଜୀବନ୍ତ ଠାକୁର। ପ୍ରତ୍ୟେକ ଦିନ ମାତା ଓ ପିତାଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରି ତୁମର ଦିନଚର୍ଯ୍ୟା ବା ପାଠପଢ଼ା ଆରମ୍ଭ କରିବ। ଶ୍ରବଣ କୁମାର ପରି ମାତା ପିତାଙ୍କର ବୃଦ୍ଧ ଅବସ୍ଥାରେ ସେବା କରିବ। ଧନ୍ୟବାଦ।